ଗ୍ରାଇଣ୍ଡର ବାକ୍ସ ପ୍ୟାକେଟରେ ସାରା ରାତି ରହିଲା ନାଗ। ଅଖା ବ୍ୟାଗରେ ଗୁଡ଼ାଇ ଘରଠାରୁ 2 କିଲୋମିଟର ଦୂରରେ ଫୋପାଡ଼ିଥିଲେ ଗୃହକର୍ତ୍ତା। ସକାଳୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ। ମିକ୍ସଚର ଗ୍ରାଇଣ୍ଡର ବାକ୍ସ ଭିତରେ ସାରା ରାତି ରହିଲା ନାଗ। ଘରଠାରୁ 2 କିଲୋମିଟର ଦୂରରେ ଫୋପାଡ଼ି ଦିଆଯାଇଥିଲେ ମଧ୍ୟ ମୁକୁଳି ପାରିନଥିଲା। ଆଜି ସକାଳୁ 3.5 ଫୁଟ ଲମ୍ବର ନାଗଟିକୁ କାର୍ଡବୋର୍ଡ ବାକ୍ସ ଭିତରୁ ବାହାର କରି ସୁରକ୍ଷିତ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଆଶ୍ଚର୍ଯ୍ୟ ମନେ ହେଉଥିଲେ ବି ଘଟଣାଟି ସତ। ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମରେ ବିଶ୍ୱଜିତ ପ୍ରଧାନଙ୍କ ପୂଜା ଘରେ ଗତକାଲି ରାତି ପ୍ରାୟ 11 ବେଳେ ଏକ ସାପ ପଶିବାର ଦେଖିଥିଲେ। ସାପଟିକୁ ଘର ଭିତରୁ ଘଉଡ଼ାଇବାକୁ ଚେଷ୍ଟା କରିବା ବେଳେ ସାପଟି ସାମ୍ନା ଘରେ ତଳେ ଥୁଆଯାଇଥିବା ଏକ ମିକ୍ସଚର ଗ୍ରାଇଣ୍ଡର ଥିବା ପ୍ୟାକେଟରେ ପଶିଯାଇଥିଲା। ବିଶ୍ୱଜିତଙ୍କ ପରିବାର ସେହି ପ୍ୟାକେଟକୁ ସଙ୍ଗେ ସଙ୍ଗେ ବନ୍ଦ କରିଦେଇଥିଲେ। ଅଧିକ ସୁରକ୍ଷା ପାଇଁ ଏକ ଅଖା ଗୁଡ଼େଇ ଭଲ ଭାବରେ ନିବୁଜ କରି ପ୍ୟାକେଟ କରିଦେଲେ, ଯେମିତିକି ଆଉ ସାପ ବାହାରି ନପାରିବ। ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ବିଳମ୍ବିତ ଶୀତରାତି ଏବଂ ସାପଟି ସୁରକ୍ଷିତ କବ୍ଜାରେ ଥିବାରୁ ସୁଶାନ୍ତ ସେହି ଅଖା ଗୁଡ଼ା ବାକ୍ସକୁ ଘର ବାହାରେ ରଖିଦେବା ପାଇଁ ପରାମର୍ଶ ଦେଇ ସକାଳେ ଉଦ୍ଧାର କରିବା ପାଇଁ କହିଥିଲେ। ହେଲେ ଅତ୍ୟଧିକ ଭୟଭୀତ ହୋଇଥିବାରୁ ବିଶ୍ୱଜିତ ନିଜ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇ ରାସ୍ତା ତଳକୁ ସେହି ପ୍ୟାକେଟକୁ ଫିଙ୍ଗିଦେଇ ଘରକୁ ଫେରିଥିଲେ। ସକାଳ ହେବା ପରେ ଯାଇ ଦେଖନ୍ତେ ସେ ପ୍ୟାକେଟ ସେମିତି ଅବସ୍ଥାରେ ଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ପ୍ୟାକେଟକୁ ଖୋଲି ମିକ୍ସଚର ଗ୍ରାଇଣ୍ଡରକୁ ବାହାରକୁ ଆଣିବା ପରେ ତଳେ 3.5 ଫୁଟ ଲମ୍ବର ନାଗସାପଟି ପରିଷ୍କାର ଦିଶିଥିଲା। ସାପଟିକୁ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ହେଲେ ରାତିରେ ସାପ କଥା ଭାବି ଭାବି ବିଶ୍ୱଜିତ ବାବୁଙ୍କ ଘରେ ଅନେକ ସଦସ୍ୟ ରାତିରେ ଭଲରେ ଶୋଇପାରିନଥିଲେ। ସେ ଗ୍ରାଇଣ୍ଡରକୁ ସାଧାରଣ ଭାବରେ ସାନିଟାଇଜ୍ କରି ବ୍ୟବହାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।